ଜୟ ଜଗନ୍ନାଥ ଭାଇ। ମୁଁ ସବୁ ଡିଜେ ମାଲିକ ମାନଙ୍କୁ ଅନୁରୋଧ କରୁଛି, ଏବେ ଏ କମ୍ପିଟିସନର ରାସ୍ତାଟାକୁ ଛାଡ଼ିବା ପାଇଁ ଦୟା କରିକି। ଆଉ ସବୁ ଜାଗାରେ ଗୋଟିଏ ନିୟମ ହେବା ପାଇଁ ଚାହୁଁଛୁ। ସମସ୍ତେ ଗୋଟିଏ ନିୟମ ପାଳନ କରନ୍ତୁ। କାହିଁକି ନା ଗୋଟିଏ ନିୟମ ପାଳନ କଲେ ତମେ ଏବେ ରକ୍ଷା ପାଇବ, ନହେଲେ ନାହିଁ। କାହିଁକି ଡିଜେ ଗାଡ଼ି ଯଦି ଆମେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଯଦି ଡିଜେ ଗାଡ଼ି ଯଦି ବିନ୍ ହେଇଯାଏ, ତ ତାହେଲେ ବହୁତ ଅସୁବିଧାରେ ଆମେ ପଡ଼ିବା। କାହିଁକି ନା ସବୁ ଭାଇମାନେ କିଛି ନା କିଛି ଲୋନ୍ କରିଛନ୍ତି, ଚଳିପାରିବେନି, ବହୁତ ଅସୁବିଧାରେ ପଡ଼ିବେ। ତେଣୁକରି ଏବେ ଲଢ଼େଇ ଛାଡ଼, ଏବେ ଆସ ସମସ୍ତେ ଏକାଠି ହବା। ଏକାଠି ହେଇକି ସରକାରଙ୍କ ପାଖରେ ଗୁହାରି କରିବା ଯେ ଆମକୁ ଡିଜେର ପରମିଶନ ଦିଆଯାଉ, ଆଉ ଆରଟିଓ ବାଲା ଯେରକ ଆମକୁ ହଇରାଣ ନ କରନ୍ତୁ, ସେଥିପାଇଁ ଆମ ଗାଡ଼ିକି ଫିଟନେସ୍ ଦିଆଯାଉ। ଏସବୁ ଆମେ ସରକାରଙ୍କ ପାଖରେ ଗୋଟେ ଲିଖିତ ଆକାରରେ ଦେବା, ଦେଇକି ତାଙ୍କୁ ଅନୁରୋଧ କରିବା ଯେ ସାର୍, ଆମେ ଆମ ପରିବାର କିଭଳି ଚଳିବ, କ'ଣ କରିବ, ଆମ ସାଙ୍ଗରେ ଜଡ଼ିତ ଯେଉଁମାନେ ଅଛନ୍ତି ତାଙ୍କ ପରିବାର କିଭଳିଆ ଚଳିବ, ଆଉ ସମସ୍ତେ ଯଦି ଆମେ ଏକାଠି ହବା, ତ ତାହେଲେ ଯାଇକି ଆମେ ଲଢ଼ିପାରିବା, ନହେଲେ ଲଢ଼ିପାରିବା ନାହିଁ। ଆମର ଯେତେ ବି ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟରୁ ସମସ୍ତେ ଉଠିବା, ଆଉ ସମସ୍ତେ ଦରଖାସ୍ତ ଦେବା ଯେ ଆମକୁ ଡିଜେର ପରମିଶନ ଦିଆଯାଉ, ଆଉ ଆମ ଗାଡ଼ିକି ଫିଟନେସ୍ ଦିଆଯାଉ, ଆଉ ଆପଣ ଆମମାନଙ୍କ ସାଙ୍ଗରେ ଅନ୍ୟାୟ କରନ୍ତୁ ନାହିଁ, ସରକାରଙ୍କୁ କହିବା। ଏସବୁ ବିଷୟରେ ଆଲୋଚନା କରିବା। ଦୁର୍ଗା ପୂଜା ପରେ ଗୋଟେ ମିଟିଂ ରଖାଯାଉ। ମିଟିଂ ରଖିକି ଏସବୁ କାମ ଯେରକମ ଆମେ ଭଲରେ ସାରିବା, ଆଉ ସମସ୍ତେ ରାଗ ରୁଷା ଛାଡ଼ିକି, ଲଢ଼େଇ ଦଙ୍ଗା ଛାଡ଼ିକି କିଭଳିଆ ବିଜନେସଟା ଆଗକୁ ବଢ଼ିବ, ସେଥିପାଇଁ ଆମେ ଚିନ୍ତା କରିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହୁଛି, ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେତେ ବି ଅଛନ୍ତି, ଯେରକ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ସର ଅଛି, ମାର୍କଣା ଅଛି, ଆଉ ଏପଟେ ରହିଲା ଆମର ବସ୍ତା ରହିଲା, ଭୋଗରାଇ ରହିଲା, ଜଳେଶ୍ୱର ରହିଲା, ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସେରକ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେତେ ବି ଅଛି, ସେଇଭଳିଆ ସବୁ ମାନେ ଟିମ୍ ଗଠନ କରାଯାଉ। ଗଠନ କରିକି ଯେତେ ଡିଜେ ଭାଇ ମାନେ ଅଛି, ତାଙ୍କ ଭିତରେ ସବୁ କଣ୍ଟାକ୍ଟ ହୁଅନ୍ତୁ। କଣ୍ଟାକ୍ଟ ହେଇକି ଗୋଟିଏ ଜାଗାରେ ସବୁ ଡିଷ୍ଟ୍ରିକ୍ଟରୁ ସବୁ ଆସିବା, ସାଙ୍ଗରେ ଯିବା, ସାଙ୍ଗରେ ଯାଇକି ସରକାରଙ୍କୁ ଦେଖା କରିବା। ଦେଖା କରିକି କିଭଳିଆ ଡିଜେ ଗାଡ଼ି ଚାଲିବ, ସେ ବିଷୟରେ ଆମେ ଆଲୋଚନା କରିବା ସରକାରଙ୍କ ସାଙ୍ଗରେ କଥା ହେଇ। ତେଣୁକରି ଯେତେ ବି ଭାଇମାନେ ଅଛନ୍ତି, ସବୁ ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। କିଭଳିଆ ଆମେ ଯାଇକି ଯିବା ଭୁବନେଶ୍ୱର, ସେଥିପାଇଁ ଗୋଟେ ମିଟିଂ ରଖାଯାଉ। ରଖାଗଲେ ଆମେ ସବୁ ଆମର ନିଜ ନିଜର ଅସୁବିଧା ସୁବିଧା ସବୁ ଜଣେଇବା, ନହେଲେ ଆଗକୁ ବହୁତ ପ୍ରୋବ୍ଲେମ ହେବ। ସେଥିପାଇଁ ସମସ୍ତଙ୍କୁ ଆମକୁ ସାଙ୍ଗରେ ଆସିବା ପାଇଁ ପଡ଼ିବ। ସାଙ୍ଗରେ ଯଦି ଆମେ ନ ବାହାରିବା, ଆଉ ଗୋଟିଏ ନିୟମ ହେବା ଦରକାର। ଯେତେ ବି ଡିଜେ ମାଲିକ ମାନେ ଅଛନ୍ତି, ଗୋଟିଏ ନିୟମରେ ଚାଲିବା। ସମସ୍ତଙ୍କର ଗୋଟେ ମତ ରହିବ, ଗାଁର ଯେତିକି ବକ୍ସ ଲାଗିବ, ଟାଉନର ସେତିକି ବକ୍ସ ଲାଗିବ। ସେଇଭଳିଆ ନିର୍ଣ୍ଣୟ ନିଆଯିବ ଯେ କିଭଳିଆ ହେଇପାରିବ। ଆମର ଯେମାନେ ସବୁ ବଡ଼ ବଡ଼ ଅଛନ୍ତି, ମାନେ ମାଲିକର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ ଡିଜେର ଯେମାନେ ଅଛନ୍ତି ସବୁ, ସେମାନେ ସବୁ ଆଲୋଚନା କରିକି କହିବା ପରେ ଆମେ କିଭଳିଆ ଭାବରେ ବିଜନେସଟାକୁ ଚଲେଇ ପାରିବା, ଆଉ ସରକାରଙ୍କ ପାଖରେ ଅନୁରୋଧ କରିବା। ସେଥିପାଇଁ ଗୋଟେ ନିହାତି ଗୋଟେ ମାନେ ବଡ଼ ବୈଠକ ଦରକାର। ବଡ଼ ବୈଠକ ଯେରକମ ହବ, ସେଥିପାଇଁ ସମସ୍ତେ ଯେତେ ଡିଜେ ଅନର ଅଛନ୍ତି, ସମସ୍ତେ ଆସିକି ପହଞ୍ଚିବେ। ସେଥିପାଇଁ ମୋର ଅନୁରୋଧ ସବୁ ମାଲିକମାନଙ୍କୁ ଯେ କିଭଳିଆ ହେଇପାରିବ, ତା ବିଷୟରେ କିଛି ଡିସ୍କସନ୍ ହଉ। ଯେତେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ତାଙ୍କ ଭିତରେ ଆଲୋଚନା କରନ୍ତୁ। ଆଲୋଚନା କରିକି କିଭଳିଆ ସରକାରକୁ ଆମେ ଲିଖିତ ଭାବରେ ଯେତେ ଡିଜେ ଅନର ଅଛେ, ତାଙ୍କ ପାଖକୁ ଲେଖିବା ଯେ ଆମକୁ ପରମିସନ ମିଳୁ, ଆମକୁ ଆରଟିଓ ବାଲା ପରମିସନ ଦିଅନ୍ତୁ, ଆମ ଗାଡ଼ିକି ଫିଟନେସ୍ ଦିଅନ୍ତୁ,
एसबू विषय आलोचना करिकी आमे जे एबे जे एक्स्ट्रा जेतिकी बांधुचे से गुड़ाक बांधिबानी से समस्ते एकमत हो एति कहीकि रोची। जय जगन्नाथ।